ଜୟ ଜଗନ୍ନାଥ ଭାଇ ମାନେ ଆଜି ମୋର ଥାର୍ଡ଼ ବ୍ଲଗ୍ ଆଉ ଆଜି ଥାର୍ଡ଼ ବ୍ଲଗ୍ରେ ମୁଁ ଆପଣଙ୍କୁ କହିବି ସବୁଦିନ ଭଳି ଆଜି ବି ଆମର କେତେ ପ୍ରଫିଟ୍ ହେଉଛି କେତେ ଲାଭ ହେଉଛି ଆଉ ବରାବର ଆଜି 30 ଦିନର 30,000 କମେଇବାର ଆଜି ଡେ 3 ଚ୍ୟାଲେଞ୍ଜ ଆଉ ଆଜି ବି ଆମର ସେ ପେପର୍ ଷ୍ଟାର୍ଟ ହେଇଯାଇଛି ଆଉ ଧୀରେ ଧୀରେ ଗ୍ରାହକ ବି ଆସିବାରେ ଲାଗିଛନ୍ତି ଦେଖନ୍ତୁ ଆଗକୁ। ଧୀରେ ଧୀରେ ପାର୍ସଲ ସରିବାରେ ଲାଗିଲାଣି ଆଉ ପାର୍ସଲ ଧୀରେ ସରିବାରେ ଲାଗିଲାଣି। ବର୍ତ୍ତମାନ ଦେଖନ୍ତୁ ଆଗକୁ ଆମେ ଇନକମ୍ଟା ଦେଖିବା ଆପଣମାନଙ୍କୁ। ଦେଖନ୍ତୁ ମୁଁ ବର୍ତ୍ତମାନ ପଇସା ଗଣୁଛି ଆଉ ଆଜିର ପ୍ରଫିଟ୍ ଅଧିକ ନାହିଁ, ମାତ୍ର 850 ଟଙ୍କା ହେଇଛି।